କିଲୋ ଏଠି ଛିଡ଼ା ହେଇଛୁଟି ହଁ କାଉକୁ ଚାଉଳ ଦେଲୁ କି ନାହିଁ? ବୋଉ ବୋଉ କାଉ ଚାଉଳ ଖାଇକି ତା ଭଉଣୀ ସାଙ୍ଗରେ ଉଡ଼ିଗଲା। ହଁ ମାଉସୀ ନମସ୍କାର। ଆରେ ବାପା ଗୌରବ ଗୌରବ ତମେ କେତେବେଳେ ଆସିଲ? ଆରେ ବାବା ଗୌରବ ତମେ କେତେବେଳେ ଆସିଲ? ତାମାନେ ତୁ ଏ ଯାଏ ଗୌରବକୁ ଦେଖିନଥିଲୁ? ନା ତ କେତେବେଳେ ଆଇଲ? ନାଇଁ ମାଉସୀ କଥା କଣ ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି। ଗୀତା ପାଖରେ କିଛି କାମ ଥିଲା କି ବାବା? ନାଇଁ, ହଁ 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 ମାଉସୀ ଗୀତା ଏବେ ଲ ପ୍ରାକ୍ଟିସ କରିବାକୁ ଚାହୁଁଛି ଗୋଟେ ଲ ବହି ମାଗିଥିଲା ସେଇଟା ଦେବାକୁ ଆସିଛି। ହଁ ବୋଉ ସିଏ ମତେ ବହି ଦବାକୁ ଆସିଥିଲେ। ହଁ ଶୁଣୁ ବହିକୁ ଯତ୍ନରେ ରଖିବୁ। ନାଇଁ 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 ତୁ ଯୋଉ ଫାଜିଲି ପିଲା ତାଙ୍କୁ ଦାମିକିଆ ବହିକି ଏଠି ସେଠି କରି ଫୋପାଡ଼ି ଦେବ ସେ ପୁଣି ପଢିଲା ବେଳକୁ ହଇରାଣ ହେବେ। ତମେ ଦେଲ ବାବା ବହିଟା ମତେ ଦିଅ ମୁଁ ତାକୁ ଯତ୍ନ ରଖିବି। ତାର ଯେତେବେଳେ ପଢିବା ଟାଇମ ହବ ନା ସେ ମୋ ପାଖକୁ ନେଇକି ପଢିବ। ଦିଅ ବାବା। ନାଇଁ ମାଉସୀ ବହିଟା ମୋର ଜଣେ ସାଙ୍ଗ ନେଇଯାଇଛି। ଓ ସେଇ କଥାଟା ଗୀତାକୁ ଜଣେଇବାକୁ ଆସିଥିଲ? ହଁ ପରା ଲୋ ବୋଉ ସେ ମତେ କେତେବେଳୁ ଜଣେଇ ସାଇଲେଣି। କିଲୋ ତୁ ପୁରା ଏବେ କହୁଥିଲୁ ଏ ଯାଇ ତୁ ତାଙ୍କୁ ଦେଖିନୁ ବୋଲି ଆଉ ସେ ତତେ ଜଣେଇଲେ କେତେବେଳେ? ନାଇଁ ମାଉସୀ ମାନେ ମୁଁ କଣ କହୁଥିଲି କି ଇଏ ଆସିଥିଲି ଗୀତା। ହଉ ହେଲା ବାବା ହେଲା ତମେ ଏ ଯାଏ ଦି ଜଣ କେହି କାହାରିକୁ ଦେଖିନ। ତମେ ଆସିଲ ବାବା ଘର ଭିତରକୁ ଆସ କଣ ଦିଟା ଖାଇଦେଇ ତାପରେ ବସି କଥା ନାଇଁ ମାଉସୀ ତମେ ଆସ। ଗୋଟେ ବଡ ଭକ୍ତ ବାବଦରେ ସିନିୟର ମାନଙ୍କ ସହିତ ମୋ ଡିସ୍କସନ କରିବାର ଥିଲା। ହେଇଗଲାଣି ସେମାନେ ମତେ ୱେଟ୍ କରୁଛନ୍ତି ବାବା। ମୋ ପାଇଁ ସେମାନେ ବାବା, ନାଇଁ ମାଉସୀ ମୁଁ ଆସିଛି ପରେ କେତେବେଳେ ଆସିଲେ ଖାଇବେ ଆସିଛି ନମସ୍କାର। ବାବା ଟିକେ ଚା ପିଇ ଦେ ବାବା ଟିକେ ଖାଲି ଚା ପିଇ ଦେ। ବେଶୀ ଫାଜିଲ ହେଇଯାଉଛି ପିଲାଟା ଏତେ ବାଟୁ ଆସିଲା ତାକୁ ନୋଟ କି ଏଠି ହସିଲା ଏତେ ବାଟୁ ହେଲୁ ବୁଦ୍ଧି ଅକଲ ତ କିଛି ବି ଶିଖିଲୁନି। से सब हूँ तमरी दुर्बलता। झीटी बाई शाशुघर को जीवा जाए ए दुनियार भल मंद बुद्धि अकल ता माँ ही ताको शिखई थाए। तमे कहूछ मु ताको किछि भी शिखैनी अरे से तो एते बटे हेला बुद्धि अकल से किछि भी शिखलानी। हौ हेला बाबा हेला आ सब भूल होची तार छाड़ से कथा। आ सुन ए बैग रे सौदा पत्र अछि भीतर को नहीं जाओ बुझिलो लक्ष्मी बजार दरदाम जा हेलानी एणिकी घर चलैबा मुश्किल हो जीवो। मो चाकरी तो गला पुअर चाकरी न होबा जाए आमे खाइबा कौन बचिबा केमिति कोन सही कथा ही बाबू। सुन तमे जमा चिंता करनी मो मन कहूची मो पुओ धर्मर खूब शीघ्र चाकरी हे जीवो तापर तमे देखिबो ता चाकरी हे गला परे ना ता भौणीर बागर ता बापा मां कर दायित्व से सबु नबो आउ तमो मुंडरो सबु बोझ ओल्लै जीवो। हेलो मो पुओ आसिलानी मो भाई आसिलानी कोई एते खुशी अछि। कौनु आ करबा बाबा नहीं नहीं सुनाथि भी आपन के मिठा खाइबा पड़िबो किछि नाइ मु किछि सुनिबे आ करू ना भाई भाई मोर सुगार नै मते चुप बेसे কথা বার্তা করছ নিচে দেবে কোথায় কোনি কইলা কোন মতে কই দউনো দউছি জব अरे रे ता तंटी लगिबो। अच्छा धरमा तू तो हम समस्त को मीठा खाइबा को देलु आमे समस्त खुशी रे मीठा खाइले हेले को कारण पई मीठा खाइले जानि हला नै। কথাটা মু কই দউছি শুন মো পুଅର নিশ্চয় চাকরি ହେଇ যাইছি। तू ठीक कहछु तो पो धर्मा वर्तमान पुलिस सब इंस्पेक्टर धर्मा ସବୁ ତମରି ଦୟା ପ୍ରଭୁ ସବୁ ତମରି ଦୟା। अच्छा धरमा अरे तोर पोस्टिंग कोठे लगी रे बाबा ए 5 तारिख रु अनुगुल ट्रेनिंग आरंभ हबो ता परे जाई पोस्टिंग। अच्छा कहलु कोठी अनुगुल ଅନୁଗୁଳ हां ନାଇଁ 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 ମୋ ପୁଅକୁ ମୁଁ ଏତେ ବାଟ ଛାଡ଼ିବିନି। ସେ ଯୋଉ ଭୋକ ଆତୁରା ଘଣ୍ଟାରେ 2 ଥର ଖାଇବାକୁ ମାଗିବ ତାପରେ ପୁଣି ତା ଦେହ ପା ଯତ୍ନ କିଏ ନବ। ନାଇଁ ନାଇଁ ମୋ ପୁଅକୁ ଛାଡ଼ିବିନି ମୁଁ ଏତେ ବାଟ। ଧର ମୁଁ ବେ ତୁ ଏଇଠି କୋଉଠି ଟ୍ରେନିଂ ନେଲେ ହବନି। कि अजब लोक तमे सरकार जोटी व्यवस्था थी से सेठी ट्रेनिंग दब ना तम गाँव रे दब। एबो तू व्यस्त छु कहीं गलो बाबा मते कथा दिजंदी ए पाख थाना रे मोर पोस्टिंग कर देबे। तू एतर खुशी ताल तमे देरी करछ काई की खुशी सुन तुम मैंने जाओ
ବାବାଙ୍କୁ ଦର୍ଶନ କରି ଆସିବ। ସିଏ ଆମ ପାଇଁ ଏତେ ବଡ଼ କାମ କଲେ, ତାଙ୍କୁ ଦେଖା ନ କରି ମୁଣ୍ଡେ ଟିକେ ନ ମାରିଲେ ସେ ଆମକୁ ଖରାପ ଭାବିବେନି। ତମମାନେ ଠିଆ ହଉଛ କାଇଁ? ଯାଅ ତମମାନେ। ତମେ ଠିକ କହିଛ ଲକ୍ଷ୍ମୀ, ଠିକ କହିଛ ତମେ। ওই সাঙ্গে সাঙ্গে বাবাଙ୍କ ପାଖକୁ ବାହାରିଲେ। সেই ବାବାଙ୍କ କୃପା ରହିଲେ ଆମ ଧର୍ମର ପୋଷ୍ଟିଂ, ଗୀତାର ବାହାଘର କୌଣସିଥିରେ କିଛି ଅସୁବିଧା ରହିବନି। ଆରେ ମା ଛିଡ଼ା ହେଲୁ କାହିଁକି? ଆମେ ପ୍ରାୟ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଯିବା। ଏ ଧର୍ମ ଯାଅ ତମମାନେ, ଯାଅ ଯାଅ। ହଁ ତୁ ଯାଅ, ଯାଅ ତମମାନେ ଯାଅ। ହେ କାଳିଆ ଶାନ୍ତ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା। ଗୀତା, ଗୀତା, କିଲୋ କୁଆଡ଼େ ଗଲୁ? କିଲୋ ଏଠି ଛିଡ଼ା ହେଇଛୁଟି? ହଁ, କାହାକୁ ଚାଉଳ ଦେଲୁ କି ନାହିଁ? ବୋଉ ବୋଉ କାଉ ଚାଉଳ ଖାଇକି ତା ଭଉଣୀ ସାଙ୍ଗରେ ଉଡ଼ିଗଲା। ହଁ, ମାଉସୀ ନମସ୍କାର। ଆରେ ବାପା ଗୌରବ, ଗୌରବ ତମେ କେତେବେଳେ ଆସିଲ? ଆରେ ବାବା ଗୌରବ, ତମେ କେତେବେଳେ ଆସିଲ? ତାମାନେ ତୁ ଏଯାଏ ଗୌରବକୁ ଦେଖିନଥିଲୁ? ନା ତ, କେତେବେଳେ ଆଇଲ? ନାଇଁ ମାଉସୀ କଥା କଥା ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି। ଗୀତା ପାଖରେ କିଛି କାମ ଥିଲା କି ବାବା? ନାଇଁ, ହଁ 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 ମାଉସୀ ଗୀତା ଏବେ ଲ ପ୍ରାକ୍ଟିସ କରିବାକୁ ଚାହୁଁଛି, ଗୋଟେ ଲ ବହି ମାଗିଥିଲା ସେଇଟା ଦେବାକୁ ଆସିଛି। ହଁ ବୋଉ, ସିଏ ମତେ ବହି ଦବାକୁ ଆସିଥିଲେ। ଆଉ ଶୁଣୁ, ବହିକୁ ଯତ୍ନରେ ରଖିବୁ। ନାଇଁ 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 ନାଇଁ, ତୁ ଯୋଉ ଫାଜିଲି ପିଲା, ତାଙ୍କୁ ଦାମିକିଆ ବହିକି ଏଠି ସେଠି କରି ଫୋପାଡ଼ି ଦେବ, ସିଏ ପୁଣି ପଢ଼ିଲା ବେଳକୁ ହଇରାଣ ହେବେ। ତମେ ଦେଲ ବାବା, ବହିଟା ମତେ ଦିଅ, ମୁଁ ତାଙ୍କୁ ଯତ୍ନ ରଖିବି। ତାର ଯେତେବେଳେ ପଢ଼ିବା ଟାଇମ୍ ହବ ନା, ସେ ମୋ ପାଖକୁ ନେଇକି ପଢ଼ିବ। ଦିଅ ବାବା। ନାଇଁ ମାଉସୀ ଦିଅ। ବହିଟା ମୋର ଜଣେ ସାଙ୍ଗ ନେଇଯାଇଛି। ଓ, ସେଇ କଥାଟା ଗୀତାକୁ ଜଣେଇବାକୁ ଆସିଥିଲ? ହଁ ପରା ଲୋ ବୋଉ, ସେ ମତେ କେତେବେଳୁ ଜଣେଇ ସାଇଲେଣି। କିଲୋ ତୁ ପୁରା ଏବେ କହୁଥିଲୁ ଏ ଯାଇ ତୁ ତାଙ୍କୁ ଦେଖିନୁ ବୋଲି, ଆଉ ସେ ତତେ ଜଣେଇଲେ କେତେବେଳେ? ନାଇଁ ମାଉସୀ ମାନେ ମୁଁ କଣ କହୁଥିଲି କି ଇଏ ଆସିଥିଲି ଗୀତା। ହଉ ହେଲା ବାବା ହେଲା, ତମେ ଏ ଯାଏ ଦି ଜଣ କେହି କାହାରିକୁ ଦେଖିନ। ତମେ ଆସିଲ ବାବା, ଘର ଭିତରକୁ ଆସ, କଣ ଦିଟା ଖାଇଦେଇ ତାପରେ ବସି କଥା ହେବା। ନାଇଁ ମାଉସୀ, ତମେ ଆସ। ଗୋଟେ ବଡ଼ ମକଦ୍ଦମା ବାବଦରେ ସିନିୟର ମାନଙ୍କ ସହିତ ମୋ ଡିସ୍କସନ କରିବାର ଥିଲା। ହେଇଗଲାଣି, ସେମାନେ ମୋତେ ୱେଟ୍ କରିଥିବେ। ବାବା। ମୋ ପାଇଁ ସେମାନେ ବାବା, ନାଇଁ ମାଉସୀ ମୁଁ ଆସୁଛି, ପରେ କେତେବେଳେ ଆସିଲେ ଖାଇବେ। ଆସିଛି, ନମସ୍କାର। ବାବା ଟିକେ ଚା ପିଇ ଦେ ବାବା, ଟିକେ ଖାଲି ଚା ପିଇ ଦେ। ବେଶୀ ଫାଜିଲ ହେଇଯାଉଛି ପିଲାଟା। ଏତେ ବାଟୁ ଆସିଲା, ତାକୁ ନ ଅଟକେଇ ଏଠି ହସିଲା। ଏତେ ବାଟୁ ହେଲୁ, ବୁଦ୍ଧି ଅକଲ ତୁ କିଛି ବି ଶିଖିଲୁନି। ସେସବୁ ହଉଛି ତମରି ଦୁର୍ବଳତା। ଝିଅଟିଏ ବାହା ହେଇ ଶାଶୁ ଘରକୁ ଯିବା ଯାଏ ଏ ଦୁନିଆର ଭଲ ମନ୍ଦ ବୁଦ୍ଧି ଅକଲ ତା ମା ହିଁ ତାକୁ ଶିଖେଇଥାଏ। ତାମାନେ ତମେ କହୁଛ ମୁଁ ତାକୁ କିଛି ବି ଶିଖେଇନି? ଆରେ ସେ ତ ଏତେ ବଡ ହେଲା, ବୁଦ୍ଧି ଅକଲ ସେ କିଛି ବି ଶିଖିଲାନି। ହଉ ହେଲା ବାବା ହେଲା, ସବୁ ଭୁଲ ହଉଛି ତାର, ଛାଡ଼ ସେ କଥା। ହଁ ଶୁଣ, ଏ ବେଗରେ ସଉଦା ପତ୍ର ଅଛି, ଭିତରକୁ ନେଇଯାଅ। ବୁଝିଲ ଲକ୍ଷ୍ମୀ, ବଜାର ଦରଦାମ ଯାହା ହେଲାଣି, ଏଣିକି ଘର ଚଳେଇବା ମୁସ୍କିଲ ହେଇଯିବ। ମୋ ଚାକିରି ତ ଗଲା, ପୁଅର ଚାକିରି ନ ହେବା ଯାଏ ଆମେ ଖାଇବା କ'ଣ, ବଞ୍ଚିବା କେମିତି, କ'ଣ ସେଇ କଥା ହିଁ ଭାବୁଛି। ଶୁଣ, ତମେ ଜମା ଚିନ୍ତା କରନି। ମୋ ମନ କହୁଛି ମୋ ପୁଅ ଧର୍ମର ଖୁବ୍ ଶୀଘ୍ର ଚାକିରି ହେଇଯିବ। ତାପରେ ତମେ ଦେଖିବ, ତା ଚାକିରି ହେଇଗଲା ପରେ ନା, ତା ଭଉଣୀର ବାହାଘର, ତା ବାପା ମାଙ୍କର ଦାୟିତ୍ୱ ସେ ସବୁ ନବ, ଆଉ ତମ ମୁଣ୍ଡରୁ ସବୁ ବୋଝ ଓହ୍ଲେଇଯିବ। ହେଇଲୋ ମୋ ପୁଅ ଆସିଲାଣି, ମୋ ଭାଇ ଆସିଲାଣି। ମୁଁ ଏତେ ଖୁସି ଅଛି। କହୁନୁ ଆ କରିବା ବାପା ନାଇଁ, ନାଇଁ, ଆପଣ କେବେ ମିଠା ଖାଇବାକୁ ପଡିବ? କିଛି ନାଇଁ ନା, ମୁଁ କିଛି ଶୁଣିବି। ନା କର ନା କର। ଭାଇ ଭାଇ, ମୋର ସୁଗାର ନାହିଁ। ମତେ ଭାଇ ବେଶୀ କଥାବାର୍ତ୍ତା କରୁଛୁ, ନିଜେ ଦେବାକୁ ଚାହୁଁନି। କହିଲା କହିଲା ମତେ କହି ଦଉନୁ। ହଉ, ଦଉଛି, ଜମା ତାକୁ ଆରେ ରେ ତା ତଣ୍ଟିରେ ଲାଗିବ। ଆଚ୍ଛା ଧରମା, ଆଜ୍ଞା ତୁ ତ ଆମ ସମସ୍ତଙ୍କୁ ମିଠା ଖାଇବାକୁ ଦେଲୁ, ଆଜ୍ଞା। ଆମେ ସମସ୍ତେ ଖୁସିରେ ମିଠା ଖାଇଲେ, ହେଲେ କୋଉ କାରଣ ପାଇଁ ମିଠା ଖାଇଲେ ଜାଣି ହେଲାନି। କଥାଟା ମୁଁ କହିଦଉଛି ଶୁଣ, ମୋ ପୁଅର ନିଶ୍ଚୟ ଚାକିରି ହେଇଯାଇଛି। ତୁ ଠିକ କହୁଛୁ ବୋଉ, ତୋ ପୁଅ ଧର୍ମା ବର୍ତ୍ତମାନ ପୋଲିସ ସବ ଇନ୍ସପେକ୍ଟର ଧର୍ମା
শান্ত সবু তোমার দয়া প্রভু সবু তোমারই দয়া আচ্ছা ধরমা আজ্ঞা আরে তোর পোস্টিং কোউঠি হেলা কি রে বাপা এই 5 তারিখରୁ ଅନୁଗୁଳ ট্রেনিং আরম্ভ হবো তারপরে যাই পোস্টিং কইলো কোটি ଅନୁଗୁଳ অনুগুলো হ্যাঁ নাই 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 ମୋ ପୁଅକୁ ମୁଁ ଏତେ ବାଟ ଛାଡ଼ିବିନି ସେ ଯୋଉ ଭୋକ ଆତୁରା ଘଣ୍ଟାରେ 2 ଥର ଖାଇବାକୁ ମାଗିବ ତାପରେ ପୁଣି ତା ଦେହ ପା ଯତ୍ନ କିଏ ନେବ ନାଇଁ ନାଇଁ ମୋ ପୁଅକୁ ଛାଡ଼ିବିନି ମୁଁ ଏତେ ବାଟ ଧର ମୁଁ ବେ ତୁ ଏଇଠି କୋଉଠି ଟ୍ରେନିଂ ନେଲେ ହବନି কি অজব লোক তুমি সরকারଙ୍କର ଯୋଉଠି ବ୍ୟବସ୍ଥା ଥିବ ସେ ସେଠି ଟ୍ରେନିଂ ଦବ ନା ତମ ଗାଁରେ ଦବ দেব তু ব্যস্ত হচ্ছ কাহিଁକି বাবা মতে কথা ଦେଇଛନ୍ତି এই পাখ থানারে মোর পোস্টিং করে দেবে তুই এত খুশি ତାହେଲେ ତମେ ଆଉ ଡେରି କରୁଛ କାହିଁକି ଖୁସି। ଶୁଣ ତମେ ମାନେ ଯାଅ ବାବାଙ୍କୁ ଦର୍ଶନ କରି ଆସିବ ସିଏ ଆମ ପାଇଁ ଏତେ ବଡ଼ କାମ କଲେ ତାଙ୍କୁ ଦେଖା ନ କରି ମୁଣ୍ଡେ ଟିକେ ନ ମାରିଲେ ସିଏ ଆମକୁ ଖରାପ ଭାବିବେନି ତମମାନେ ଠିଆ ହଉଛ କାହିଁ ଯାଅ ତମମାନେ তবে ঠিক কইছো লক্ষ্মী ঠিক কইছো তুমি ওই সঙ্গে সঙ্গে বাবাଙ୍କ পাଖକୁ ବାହାରିଲେ সেই বাবাଙ୍କ কৃপা রহিলে ଆମ ଧର୍ମର ପୋଷ୍ଟିଂ ଗୀତାର ବାହାଘର କୌଣସିଥିରେ କିଛି ଅସୁବିଧା ରହିବନି ଆରେ ମା ଛିଡ଼ା ହେଲୁ କାହିଁକି ଆମେ ପ୍ରାୟ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଯିବା ଯାଅ ତମମାନେ ଏ ଧର୍ମା ଯାଅ ତମମାନେ ଯାଅ বাবা আমি আসছি ଯାଅ ହଁ ତୁ ଯାଅ ଯାଅ ତମମାନେ ଯାଅ ହେ କାଳିଆ ଶାନ୍ତ ସବୁ ତମରି ଦୟା ପ୍ରଭୁ ସବୁ ତମରି ଦୟା